କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କପରଡ଼ା ପଞ୍ଚାୟତର ଶିଲାବାଡ଼ିରୁ ମାଟିଗୁଡ଼ା ଓ ଆଲମଣ୍ଡାରୁ ଶିଲାବାଡ଼ି ଗାଁଗୁଡ଼ିକୁ ଏନ୍ବିସିସି ଦ୍ୱାରା ତିଆରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସମସ୍ତ ରାସ୍ତା କାମ ଓ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଛି। କେନ୍ଦ୍ର ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗଙ୍କ ସହାୟତାରେ ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗଙ୍କ ପରିଚାଳନାରେ ତିଆରି 2016ରୁ 2017 ବର୍ଷର ଶିଲାବାଡ଼ିଠାରୁ ମାଟିଗୁଡ଼ା ଗାଁକୁ ମାଟି ଉପରେ ପିଚୁ ନିମ୍ନମାନର ରାସ୍ତା 5 କିଲୋମିଟର କାମ ଓ ଆଲମୁଣ୍ଡାଠାରୁ ଶିଲାବାଡ଼ି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ପିଚୁ ସମ୍ପୂର୍ଣ୍ଣ ଉପୁଡ଼ି ଯାଇଥିବାରୁ ଲୋକଙ୍କ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାହା ସାହସରେ ଠିକାଦାର ମାଟି ଉପରେ ସିଧାସଳଖ ପିଚୁ ପକାଇଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନ୍ବିସିସିର ଦୁର୍ନୀତି ଦେଖି ଏହା ଠିକାଦାର ଏବଂ ପ୍ରଶାସନଙ୍କ ମିଳିତ ଭାବେ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରୁଥିବାର ଦେଖିବାକୁ ମିଳିଛି। ମାଟିଗୁଡ଼ା ଯିବା ପାଇଁ ଯେଉଁ ରାସ୍ତା ତିଆରି ହୋଇଛି, ଗାଁଠାରୁ 200 ମିଟର ଦୂରରେ ଥିବା ରାସ୍ତା ବର୍ଷାରେ ଝର ବାହାରି କାଦୁଅ ହୋଇ ଲୋକେ ଚାଲିବା ପାଇଁ ଓ ଦୁଇଚକିଆ ଯାନ ଯିବା ପାଇଁ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଗ୍ରାମବାସୀ ରାଜ୍ୟ ସରକାରଙ୍କୁ ନିଜର ଅସୁବିଧା ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ଗୁହାରି କରିଥିଲେ। ତେବେ ଯଥାଶୀଘ୍ର ଏନ୍ବିସିସି ଆମ ରାସ୍ତା କାମକୁ ଭଲ ଭାବରେ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ରାସ୍ତା ତିଆରି ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବା ସହ ଅଞ୍ଚଳବାସୀ ଦାବି ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଶିଲାବାଡ଼ିରୁ ମାଟିଗୁଡ଼ା ଓ ଆଲମୁଣ୍ଡାରୁ ଶିଲାବାଡ଼ି ଏନ୍ବିସିସି ଦ୍ୱାରା ନିମ୍ନମାନର କାର୍ଯ୍ୟ ରାସ୍ତା କାମକୁ ନେଇ ଏହା କି ପ୍ରକାର କାମ କରୁଛନ୍ତି ବୋଲି ଏବେ ଅଞ୍ଚଳବାସୀ ନିକଟରେ ଜୋରଦାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ ତପନ ନିହାଲଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।